ଝିଅ ମା, ଉଠ, 5:30 ହୋଇଗଲାଣି। ଝିଅ ମା, ଏ ଝିଅ ମା, ଶୁଣୁଛ? ଉଠ, ଡେରି ହେଲାଣି। ଦୁଲାରୀ ମାଉସୀ ସେମିତି ବାରମ୍ବାର ଡାକି ଚାଲିଥାଏ। କବାଟକୁ ଧୀରେ ଧୀରେ ଠକ୍ ଠକ୍ କରି ଚାଲିଥାଏ। ବହୁ କଷ୍ଟରେ ଆଖି ଖୋଲି ଘଣ୍ଟାକୁ ଚାହିଁଲି। 5ଟା ବାଜି 1 ମିନିଟ୍। ଆରେ ସତେ ତ, ଏତେ ଡେରି ହୋଇଗଲାଣି। ଧଡ଼ପଡ଼ ହେଇ ଉଠି ମାଉସୀଙ୍କୁ କବାଟ ଖୋଲିଦେଲି। ଝିଅ ମା, ଯାଅ ଗାଧୋଇ ପଡ଼, ମୁଁ ଗାଧୋଇ ସାରିଲିଣି। ଯାଉଛି ଠାକୁର ଘର ପୋଛାପୋଛି କରିଦିଏ। ତମର ତ ପୂଜା ଖାଲି 1 ଘଣ୍ଟା। ବାବୁ କାଲି ଗଲାବେଳେ କହିଯାଇଥିଲେ ସକାଳୁ ସକାଳୁ ବାହାରି ଯିବାକୁ। ଓହୋ ମାଉସୀ, ଆଗେ ଫୋନ୍ କଲୁ ତପନକୁ, ବୁଝିଲୁ ଫ୍ଲାଇଟ୍ କେତେବେଳେ ଅଛି। ସିଧା ଗଲି ବାଥରୁମ୍ରେ ପଶିଲି। ପିଲାଦିନରୁ ଗୋଟିଏ ଅଭ୍ୟାସ, ବାଥରୁମ୍ରେ ପଶିଲା ମାନେ ବାହାରିବାକୁ ବେଶ ଡେରି। ଯେତେ ଶୀଘ୍ର ଗାଧୋଇ ପାରିଲି ପଡ଼ିଲି ଭାବିଲେ ବି 40 ମିନିଟ୍ ଲେଟ୍। ତାପରେ ବି ଠାକୁର ପୂଜା 1 ଘଣ୍ଟା ନ କଲେ ମନକୁ ଶାନ୍ତି ପାଏନି। ଭାଗ୍ୟ ଭଲ ଫ୍ଲାଇଟ୍ ଲେଟ୍ ଅଛି ବୋଲି ତପନ କହିଲା, ନହେଲେ ତ ଆଜି ଯାଇଥାନ୍ତା। ଦୁଲାରୀ ମାଉସୀ ସେତେବେଳଠୁ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ସେ ସବୁ କାମ ସାରି ଖାଲି ଘର ବାହାର ହେଉଥାଏ। ମୁଁ ଯେବେ ଦୂର ଜାଗାକୁ ଯାଏ ତାକୁ ସାଙ୍ଗରେ ନେଇ ଯିବା ପାଇଁ ସମ୍ କହିଥାନ୍ତି। ସେ ସାଙ୍ଗରେ ଥିଲେ ଡର ନାହିଁ, ଭାରି ଯତ୍ନ ନିଏ ମୋର। ସମ୍ ତାକୁ ବାରିପଦାରେ କେଉଁ ଏକ ଗାଁରୁ ନେଇ ଆସିଥିଲେ। ମୁଁ ବି ସେମିତି ଜଣେ ସ୍ତ୍ରୀଲୋକ ଖୋଜୁଥିଲି। ମାଉସୀ ମୋତେ ସ୍ନେହରେ ଝିଅ ମା ଡାକେ। ମୋର ସବୁ କାମ ବେଶ ଯତ୍ନର ସହ କରିଦିଏ। ତା'ର କେଉଁ କାମ ବାରିଲା ଭଳି ନୁହେଁ। ମାଉସୀ ମୋତେ ଚା' ଦେଇ ଗାଡ଼ିରେ ଆଗୁଆ ଆଟାଚି ବ୍ୟାଗ୍ ସବୁ ରଖିଦେଲା। ରୋଷେଇଆକୁ ସକାଳୁ ଉଠେଇ ଜଳଖିଆ ତିଆରି କରି ହଟ୍ ସେ ଟିଫିନ୍ ରେଡ଼ି କରିଦେଲା। ତରତର କାମ ସାରି ଏୟାରପୋର୍ଟ ବାହାରିଗଲୁ। ଘଡ଼ିକୁ ଚାହିଁଲି, ସତେ ଆଜି ସିନା ଫ୍ଲାଇଟ୍ ଲେଟ୍ ହେଲା, ନହେଲେ କ'ଣ ହୋଇଥାନ୍ତା? ସମ୍ କ'ଣ ଯେ ଭାବିଥାନ୍ତେ ମୋତେ। ସକାଳୁ କୁଆଡ଼େ ବାହାରିବାର ଥିଲେ ମାନେ ମୋତେ ବହୁତ ବ୍ୟସ୍ତ ଲାଗେ। ରାତିରେ ଡେରିରେ ଶୋଇବା, ସକାଳେ ଡେରିରେ ଉଠିବା ମୋର ସବୁଦିନିଆ ଅଭ୍ୟାସ। ବରଂ ଯେତେ ଶୀଘ୍ର ରାତିରେ ଶୋଇଲେ ବି ସକାଳୁ ଶୀଘ୍ର ଉଠିବା ଭାରି କଷ୍ଟ। ପାଠ ପଢ଼ିଲା ବେଳେ ବି ଏଥିପାଇଁ ବୋଉଠୁ ବହୁତ ଗାଳି ଶୁଣିବାକୁ ପଡ଼ୁଥିଲା। ବାପା ଓ ଜେଜେମାଙ୍କ ଯୋଗୁଁ ରକ୍ଷା ପାଇଯାଉଥିଲି। ଶାଶୁଘର ବି ମୋ ପାଇଁ ଏତେ ବେଶୀ କଡ଼ାକଡ଼ି ନଥିଲା। ବେଶୀ ଦିନ ସକାଳୁ ଉଠିବା ଦରକାର ପଡ଼େନି। ସମ୍ ସବୁଦିନ ରାତିରେ ଡେରିରେ ଫେରନ୍ତି, ଶୋଉ ଶୋଉ ଡେରି ହୁଏ, ତେଣୁ ଉଠିବା ମଧ୍ୟ ଡେରି। ଯାହା ହେଉ ମୋତେ ଭଲ ଶୁଏଇ ଯାଉଥିଲା। ସମଙ୍କ ପିଏ ଏୟାରପୋର୍ଟରେ ଆମକୁ ଅପେକ୍ଷା କରିଥିଲା। ମୁଁ ବାହାରକୁ ବାହାରିବା ମାତ୍ରେ ସମ୍ ସବୁଠି ଲକ ଖଞ୍ଜି ଦିଅନ୍ତି। ଆମେ ସିନା ସିକ୍ୟୁରିଟି ଚେକ୍ ପାଇଁ ଭିତରକୁ ପଶିଲୁ, ତାପରେ ଫ୍ଲାଇଟ୍ରେ ବସି ସାରିବା ପରେ ଯାଇ ଅସ୍ୱସ୍ତିରେ ନିଶ୍ୱାସ ନେଲି। ସିଟ୍କୁ ପଛ କରି ଚୁପଚାପ ଆଖି ବନ୍ଦ କରି ବସିଗଲି। କୁଆଡ଼େ ବାହାରକୁ ବାହାରିଲେ ଯଦିଓ ସାଙ୍ଗରେ ସବୁବେଳେ ବହି ଖଣ୍ଡେ ଧରିଥାଏ, କିନ୍ତୁ ମୋତେ ଅନେକ ସମୟରେ ଚୁପଚାପ ବସି ଭାବିବାକୁ ବହୁତ ଭଲ ଲାଗେ। ଗାଡ଼ିରେ, ବସ୍ରେ କି ଟ୍ରେନ୍ରେ ଯେଉଁଥିରେ ବି ଗଲେ ଝରକା ପାଖରେ ବସି ବାହାରକୁ ଅନେଇ କିଛି ନା କିଛି ଭାବୁଥାଏ। ପିଲାଦିନେ ବାପାଙ୍କ ସାଙ୍ଗରେ ଆମେ ସବୁ ଏକାଠି ଟ୍ରେନ୍ରେ କୁଆଡ଼େ ବୁଲିଗଲେ ସାନ ଭାଇ ସାଙ୍ଗରେ କଳି କରି ଝରକା ପାଖରେ ବାହାରକୁ ଅନେଇ ବସୁଥିଲି। ବାପାଙ୍କୁ ଅନେକ କଥା ପଚାରି ପଚାରି ବ୍ୟସ୍ତ କରି ପକାଉଥିଲି। ଏବେ ତ ଆଉ ସେ କଥା ନାହିଁ। ଟ୍ରେନ୍ରେ ବହୁତ କମ୍ ଯାଉଛି, ବେଶୀ ଭାଗ ଫ୍ଲାଇଟ୍ରେ। ଆଉ ଗାଡ଼ିରେ ଗଲେ ଡାର୍କ ଗ୍ଲାସ୍ ସାଙ୍ଗକୁ ଏସି, କାଚ ସବୁ ନିବୁଜ ହେଇ ବନ୍ଦ। ତାରି ଭିତରେ ବି ଅଭ୍ୟାସଟା ଛାଡ଼ିପାରେନି। ଯେତେ ସମୟ ଗାଡ଼ିରେ ବସେ କାଚ ବାଟେ ବାହାରକୁ ଅନେଇଥାଏ। ଏକା ଗଲେ ଅନେକ ସମୟରେ ଝରକାରୁ କାଚ ଖୋଲେଇ ପବନରେ ବସେ। ସୋମ ସାଙ୍ଗରେ ଥିଲେ ସେମିତି କରେଇ ଦିଅନ୍ତିନି। ସେ କେବେ ବି ଗ୍ଲାସ୍ ଖସେଇ ଦେବେନି। ସବୁବେଳେ କୁହନ୍ତି ଆଜିକାଲି ଖୁବ୍ ପଲ୍ୟୁସନ୍, ତା ଛଡ଼ା ବାହାରୁ ଧୂଳି ଧୂଆଁ ମୁହଁରେ ବାଜିଲେ ସ୍କିନ୍ ଖରାପ ହୋଇଯିବ, ପବନ ବାଜିଲେ ବାଳ ଅଲରା ହୋଇଯିବ, ଏମିତି କହି ମୋତେ ଗାଳି କରନ୍ତି। ଝିଅ କଥା ମନେ ପଡ଼ୁଥିଲା। ଶୋଇଥିଲା, ନ ଉଠେଇ ଚାଲି ଆସିଲି। ତାକୁ ଏକା ଛାଡ଼ି ବାହାରିବା ପାଇଁ ମୋର ଇଚ୍ଛା ନଥିଲା। ସୋମ ବିଜନେସ୍ରେ ସମ୍ଭାଳିବା ପରଠାରୁ ଗାଁଠୁ ଟିକେ ଦୂରରେ ଗୋଟେ କଲେଜ କରେଇ ଦେଇଥିଲେ। ନିଜର ଜମି ଜାଗା ସବୁ କଲେଜକୁ ଦେଇ ଦେଇଛନ୍ତି। କଲେଜର ଦାୟିତ୍ୱ ତାଙ୍କର ଜଣେ ସମ୍ପର୍କୀୟ ଅନିଲ ମଉସାଙ୍କୁ ଦେଇଛନ୍ତି। ବର୍ଷରେ ଥରେ ଯେମିତି ହେଲେ କଲେଜରେ ଆନୁଆଲ୍ ଫଙ୍କସନ୍ରେ ସମୟରେ ସମକୁ ଗାଁକୁ ଯିବାକୁ ପଡ଼ୁଥାଏ। ଏଥର କିନ୍ତୁ ସେ ବିଜନେସ୍ ପାଇଁ ବାହାରକୁ ଚାଲିଗଲେ। ହଠାତ୍ ଅର୍ଜେଣ୍ଟ କାମ ପଡ଼ିବାରୁ ତାଙ୍କୁ ବାହାରକୁ ଯିବା ପାଇଁ ପଡ଼ିଲା। ମଉସା ପ୍ରସ୍ତାବ ଦେଲେ ମୁଁ ଯିବା ପାଇଁ। ସମଙ୍କ ପାଖରେ ଜିଦ୍ କଲେ ମୁଁ ଥରେ ଯାଇ ଯେମିତି ହେଲେ ବୁଲି ଆସିଥାନ୍ତି। ସମ୍ ମୋ ଉପରେ ଛାଡ଼ି ଦେଇଥିଲେ ଏଇ ଦାୟିତ୍ୱ, ଯେମିତି କେବେ କୌଣସି କଥାରେ ସେ ବାଧ୍ୟ କରନ୍ତିନି। ଭଲ ଲାଗୁଛି ତ? ଦୁଲାରୀ ମାଉସୀ ପଚାରିଲେ। ମୁଁ ଆଖି ଖୋଲି ଚାହିଁଲି ତା ଆଡ଼େ। ସକାଳୁ ଉଠି ପଡ଼ିଛ ତ? ନା ମାଉସୀ, ଭଲ ଲାଗୁଛି। ମୁଁ ପୁଣି ଥରେ ଆଖି ବନ୍ଦ କଲି। ସମ୍ ବାହାରକୁ ଗଲେଣି 2 ଦିନ ହେବ। ପହଞ୍ଚିବା ପରେ ଥରେ ଖାଲି ଯାହା ଫୋନ୍ କରିଥିଲେ, ଆଉ ତା ପରଠୁ କରିନାହାନ୍ତି। ଭାବୁଥିଲି ମୁଁ ଆସିବା ଆଗରୁ କାଳେ ଆଉ ଥରେ କରିବେ। ଅବଶ୍ୟ ଏଇଟା ସମଙ୍କ ସବୁଦିନିଆ ଅଭ୍ୟାସ। ସେ ଭଲ ତ ତାଙ୍କ କାମ ଭଲ। ବେଶୀ କଥା କୁହନ୍ତିନି, 3 ଭାଗ ସମୟ ଚୁପ୍ ରୁହନ୍ତି। ପ୍ରଥମେ ପ୍ରଥମେ ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଏବେ ବି ମନେ ପଡ଼ିଯାଉଛି ବାହାଘର ବେଳର କଥା। 10-15 ଦିନ ପରେ ବନ୍ଧୁବାନ୍ଧବମାନେ ଫେରି ଯାଇଥିଲେ।